ଆରେ ରାଜୁ, ଜାଣିଛୁ ନା, ଏବେ ଆମ ବିଜେଡି ସରକାର ଓଡ଼ିଶାର ହିନ୍ଦୁ ମନ୍ଦିର ସବୁର ଯେମିତି ବିକାଶ କରୁଛନ୍ତି, ସେଥିରୁ ଜଣାପଡୁଛି ସରକାର ହିନ୍ଦୁଙ୍କ ଭାବନାକୁ କେତେ ଗୁରୁତ୍ୱ ଦେଉଛନ୍ତି। ଶୁଣୁ ଶୁଣୁ କାଳିଆ, ତୁ ସେଗୁଡ଼ା ଆଉ କହନା। ଆମେ ସବୁ ଜାଣିଛୁ, ସମସ୍ତେ ବି ଜାଣିଗଲେଣି ତମ ସରକାର ହିନ୍ଦୁଙ୍କ ପ୍ରତି କେତେ ସମ୍ବେଦନଶୀଳ। ଏ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ପରା 2008ରୁ ମରିଲେଣି, ଆଜି ଯାଏଁ ତମେ ତାଙ୍କ ଅଭିଯୁକ୍ତଙ୍କୁ ଦଣ୍ଡ ଦେଇପାରିଲଣି। ଓଲଟା ତମେ କଣ କଲ? କନ୍ଧମାଳ ଦଙ୍ଗାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ସାଂସଦ କରି ରାଜ୍ୟସଭାକୁ ପଠେଇଦେଲ। ବେଆଇନ ଗୋରୁ ଚାଲାଣରେ ଓଡ଼ିଶା ନମ୍ବର 1 ହେଲାଣି, ତାକୁ ରୋକି ପାରୁଛ କି? ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରକୁ ଲୁଟି ସାରିଲଣି। ମନ୍ଦିର ବିକାଶ ନା ମଠ ମନ୍ଦିରକୁ ସବୁ ତ ଭାଙ୍ଗିକି ଖାଇଲଣି। ଖାଲି କଣ ଏତିକି? କରୋନା ସମୟରେ ନିର୍ବାଚନୀ ରାଲି କଲ, ହେଲେ ଦଶହରା ମାଙ୍କ ମୂର୍ତ୍ତି ଉପରେ କଟକଣା ଲଗେଇଦେଲ। ଆଉ ତୁ କଣ କହୁଛୁ ତମ ସରକାର ହିନ୍ଦୁଙ୍କ ଭାବନା ପ୍ରତି ସମ୍ବେଦନଶୀଳ? ଆରେ ରାଜୁ, ଏସବୁ ପ୍ରସଙ୍ଗ କଣ ଏବେ ଉଠେଇବା ନିହାତି ଦରକାର? ସରକାର ଯଦି ଗୋଟେ ଭଲ କାମ କରୁଛନ୍ତି, ତମେ ଟିକେ ପ୍ରଶଂସା କରିଦେବା କଥା ନା? ତମେ ପଦ୍ମଫୁଲି ଆଉ ହେବନି, ସବୁବେଳେ ତ ଖାଲି କେଁ ବାହାର କଲା ଆଉ। ତା ବୋଲି କଣ ତମ ସରକାର ହିନ୍ଦୁ ବିରୋଧୀ କାମ କଲେ ଆମେ କିଛି କହିବୁନି? ଆମେ କଣ ମୁହଁରେ ଫେବିକଲ ଲଗେଇ ବସିବୁ? ଆରେ, ତମେ ପଦ୍ମଫୁଲିଆ ଯେତେ ଉତ୍ପାତ କର, ଡିଆଁ ଡିଇଁ କର, ଆମ ଭୋଟ କଣ କମିବ? ଦେଖିବ, ଆମେ ପୁଣି 2024ରେ ଉଡ଼ିକି ଆସିବୁ, ବୁଝିଲୁ? ତମେ ଉଡିକି ଆସିବ କି ଚିଡିକି ଆସିବ, ସେଇଟା ତ ଏ ଧାମନଗର ଉପନିର୍ବାଚନରୁ ଜଣା ପଡିଗଲାଣି। ଏ ଉପନିର୍ବାଚନରୁ ଜଣା ପଡିଲା ଯେ ବିଜେଡି ସରକାରଙ୍କ କଳା କାରନାମା ବିଷୟରେ ଓଡ଼ିଶାର ଲୋକେ ସଚେତନ ହୋଇଗଲେଣି। ଶୁଣୁ କାଳିଆ, ଏବେ ଧାମନଗର ଯାହା ହେଲା, ଆଗାମୀ ଦିନରେ ପୁରା ଓଡ଼ିଶାରେ ସେଇଆ ହବ। ଛେନାଗୁଡ଼, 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 ଛେନାଗୁଡ଼।